ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ସମବାୟ ସମିତିରେ ଧାନ କ୍ରୟରେ ଟୋକନ ପ୍ରକ୍ରିୟାରେ ଅନିୟମିତତା ଯୋଗୁଁ ଚାଷୀଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ଚାଷୀଙ୍କ କହିବା ମୁତାବକ ପ୍ରକୃତ ଚାଷୀଙ୍କଠାରୁ ଧାନ କ୍ରୟ ନକରି ବେପାରୀମାନଙ୍କଠାରୁ ପ୍ରଥମେ ଧାନ କ୍ରୟ କରୁଛନ୍ତି। ଏନେଇ ସେ ସମବାୟ ସମିତି ସମ୍ପାଦକଙ୍କୁ ପଚାରିବାରୁ ସେ କିଛି କହିପାରିବେ ନାହିଁ ବୋଲି ଚାଷୀଙ୍କୁ ବିରକ୍ତି ପ୍ରକାଶ କରିଥିଲେ। ଯେଉଁଥିପାଇଁ କଣ୍ଟାପାଳ ଗାଁର ଚାଷୀ ସମବାୟ ସମିତିରେ ବିରକ୍ତି ପ୍ରକାଶ କରିବା ସହ କ୍ରମାନ୍ୱୟରେ ଧାନ କ୍ରୟ କରିବାକୁ ଦାବି କରିଥିଲେ। ଦୀର୍ଘ ସମୟ ଧରି ଆଲୋଚନା ପରେ ମଧ୍ୟ କୌଣସି ସମାଧାନ ହୋଇନଥିଲା ବେଳେ ଚାଷୀମାନେ ହୁହାଲା କରିବା ସହ ପାଟିତୁଣ୍ଡ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ତୁମୁସିଙ୍ଗା ଥାନା ଅଧିକାରୀ ଆନନ୍ଦ କୁମାର ଡୁଙ୍ଗୁ ପହଞ୍ଚି ସମବାୟ ସମିତି ସଭାପତି ମୀନକେତନ ନାୟକ ଓ ସମବାୟ ସମ୍ପାଦକଙ୍କ ଉପସ୍ଥିତିରେ ଚାଷୀଙ୍କ ସହ ଆଲୋଚନା କରି ସମାଧାନ କରିଥିଲେ। କାମାକ୍ଷାନଗରରେ ଫନି ଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଏ ବର୍ଷ ଚାଷରେ ଯାହା ବି ଅମଳ ହୋଇଥିଲା, ଆମେ ପ୍ରାୟ ମାସେ ପରେ ହେଇଯିବଣି ଆମେ ଏଠି ଧାନ ଟୋକନ୍ କରିବା ପାଇଁ ଦେଇଥିଲୁ, ଆପ୍ଲିକେସନ୍ ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ଟୋକନ୍ ଆସିଲାନି। ଏଠି ଯେତେବେଳେ ଆସିକି ଏଇ ସେକ୍ରେଟେରୀଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ତାଙ୍କୁ ସାଙ୍ଗ ପଚାରିଲୁ, ସେ ଡାଇରେକ୍ଟ କହୁଛନ୍ତି ଯେ ମୁଁ କିଛି ଜାଣିନି, ସେଇ ବିଷୟରେ ତୁମେ ଯାଇକି ସିଓଙ୍କ ସହିତ କଥାବାର୍ତ୍ତା ହେବ। ତା'ପରେ ଆମେ ବି ବାହାର ପିଲାମାନେ ଯେତେ ଘରେ ରହୁଛୁ ବାହାରେ ରହୁଛୁ, ଆମେ ସବୁବେଳେ ତ ଟାଇମ୍ ଦେଇପାରିବୁନା ଧାନ ଆସି ଦେବା ପାଇଁ, ତ ବାପାଙ୍କୁ ବି ଏଜ୍ ହେଇଯାଇଛି, ସିଏ କେମିତି ସବୁବେଳେ ଆସିବେ ଯିବା ଆସିବା କରିବା ପାଇଁ। ତ ମୁଁ ଚାହୁଁଛି ଯଥା ଶୀଘ୍ର ଯଦି ଏହାକୁ ଗୋଟେ ସ୍ଥାୟୀ ସମାଧାନ ହେବ ତାହେଲେ ଭଲ ହେବ, ସମସ୍ତେ ଉପକୃତ ହେବେ। ମୀନକେତନ ନାୟକ, ସଭାପତି ତୁମୁସିଙ୍ଗା ପ୍ୟାକ୍ସ। ଆପଣ ଯେଉଁ ଏଇ ମଣ୍ଡି ଯେଉଁ ସୋସାଇଟିରେ ଗୋଟେ ଅଭିଯୋଗ ଆସିଛି, ଚାଷୀମାନେ କହୁଛନ୍ତି ଟୋକନ୍ରେ ଏପଟ ସେପଟ ହେଉଛି, ଯାହାକି ଯେଉଁମାନଙ୍କର ସିରିଏଲ୍ ଅଛି ସେମାନଙ୍କୁ ଦିଆଯାଉନି, ତା ପର ସିରିଏଲ୍ ଭାବେ ପାଉଛନ୍ତି ନାହିଁ, ସେମିତି କିଛି ନାହିଁ। ଲୋକ ଆକ୍ଚୁଆଲ ଯେଉଁ ନିୟମ ଆମେ ଏଠି କରିଛୁ, ସରକାର ଯାହା ନିୟମ କରିଛନ୍ତି ସେ ନିୟମଟା ଲୋକ ବୁଝିପାରିନଥିଲେ, ଏବଂ ପୁରା ସିରିଏଲ୍ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଟୋକନ୍ ଆଲର୍ଟ କରୁଛୁ ସିରିଏଲ୍ ଅନୁସାରେ, ସେଇ ଅନୁସାରେ ଲୋକଙ୍କୁ ଡାକିକି ଧାନ ଆମେ ନେଉଛୁ, ଏବଂ ଆଗାମୀ ଦିନରେ ବି ସେଇ ଟୋକନ୍ ଅନୁସାରେ ଧାନ ଲୋକ ନେବେ। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର୍ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।